ରାସ୍ତା ଘାଟ ପାଣି ଘାଟ ଯଦି ଠିକ୍ଠାକ୍ କରିଦେବେ ସାଙ୍ଗେ ସାଙ୍ଗେ ଆଜି କି ଖାଲି ଯଦି ଖାମ ଲଗାଇବେ ତାପରେ ଭୋଟ ଦେଇପାରିବେ ଆଜ୍ଞା, ନହେଲେ ଆଉ ତେଣୁକରି ଆଉ ଦେଇପାରିବୁ ନାହିଁ। ନହେଲେ ବି ଡ଼ି ଓ ସାର୍ ବି ଆସନ୍ତୁ, ନହେଲେ ଜେଇ ସାର୍ ବି ଆସନ୍ତୁ, ଆଉ ନହେଲେ ଭୋଟ ପାଇପାରିବେ ନାହିଁ ଆଜ୍ଞା, ଭୋଟ ଦେଇପାରିବୁ ନାହିଁ। ଆମେ ଆଉ କାକୁତେ ଗରେ ସୁଖରେ ରହିବେ କି ଆଜ୍ଞା, କାହିଁକି ନିଷ୍ପତ୍ତି ନେଉନାହାନ୍ତି ଆଜ୍ଞା ଆଜ୍ଞା, ସେଥିପାଇଁ ଏକା ରାସ୍ତାଘାଟ ବି ଦେଲେ ଏକା ତାପରେ ଭୋଟ ବି ଦେଇପାରିବ ଆଜ୍ଞା। ନହେଲେ ତ ଯଦି ରାସ୍ତାଘାଟ ଯଦି ଠିକ୍ଠାକ୍ କରିଦେବ ନାହିଁ ବୋଲେ ଆଉ ଭୋଟ ବି ଦେଇପାରିବ ନାହିଁ। ସରପଞ୍ଚମାନେ ବି ଆସନ୍ତି ଆଜ୍ଞା, ତାପରେ ସରପଞ୍ଚମାନେ ବି ରାସ୍ତାଘାଟ ଠିକ୍ କରିଦେବୁ, ତାପରେ ପାଣିଘାଟ ବି ଠିକ୍ କରିଦେବୁ, ଗାଁ ବି ସବୁ ଗାଁ ହେଲା ପୁଲଯୋଡ଼ି, ଆମର ଗ୍ରାମ ପୁଲଯୋଡ଼ି ହେଲା। ସେଥିପାଇଁ ଆମେ କହିବାର ସୁଯୋଗ ଦେଉଛୁ ଯେ ଆମ ଗାଁରେ ରାସ୍ତାଘାଟ ଗୋଟେ ନାହିଁ, କି ପିଇବା ପାଣି ନାହିଁ, କି ନଳକୂପ ନାହିଁ, କିମ୍ବା ଟ୍ୟୁବୱେଲ୍ ବି ନାହିଁ। ସେଟାକୁ ଯେଉଁ ଅନ୍ୟ ଅନ୍ୟ ଦଳମାନେ ନେତାମାନେ ଆସୁଛନ୍ତି ଯେ ଆମକୁ ଭୋଟ ଦିଅ, ଆମେ ରାସ୍ତାଘାଟ କରିଦେବୁ, କିମ୍ବା ଟ୍ୟୁବୱେଲ୍ ଦେବୁ, କି ପାଣି ପାଇପ୍ ଦେବୁ ବୋଲିକିନା କହୁଛନ୍ତି। ତାଙ୍କେ ମାନେ ଜିତି ଗଲା ପରେ କିଛି ବି ଦେଉନାହାନ୍ତି, କି ରାସ୍ତାଘାଟ ନାହିଁ, କିଛି ନାହିଁ। ଆମ ଗାଁରେ ପ୍ରାୟ ଏମିତି ବାସଭବନ କଲେଣି ଯେ 60-70 ବର୍ଷ ପୂର୍ବରୁ ହେଇଗଲାଣି, ସେତିକି ହେଇଗଲାଣି। ସେଥିପାଇଁ ବୋଲିକରି ରାସ୍ତା ଦେବୁ, ଏଟା ଦେବୁ। ଏବେ ନଦୀରେ ଆମେ ଗଲେ ବି ଚୁଆଁ ପାଣି ଆଣୁଛୁ, ସେ ପାଣି ଝରଣା ପାଣି ଆଣିଲା ଭିତରକୁ ଆମର ଯେଉଁ ବିଲ ପାହାଡ଼ ଯାକ ଏମିତି ଡେଇଁ କରି ଯିବା ବଢ଼ିଆ। ବର୍ଷା ମାସ ହେଲେ ଟୋଟାଲି କିଏ ବୁଢ଼ାବୁଢ଼ି ଯାଇପାରିବେ ନାହିଁ। ଏବେ ଯେଉଁ ଲୋକମାନଙ୍କୁ ଏଜ୍ ଅଛି ତ ତାଙ୍କେ ଯାଇପାରିବେ, ନହେଲେ ତ ଯାଇପାରିବେ ନାହିଁ। ସେଥିପାଇଁ ବୋଲି ସେତିକି ଆମକୁ ଅସୁବିଧା ସେ ରାସ୍ତା ହେବା ଯୋଗୁଁ। ରାସ୍ତା ଯଦି ହେବ ନାହିଁ, କି ପାଣି ପାଇପ୍ ହେବ ନାହିଁ, ନଳକୂପ ହେବ ନାହିଁ ବୋଲେ ଆମେ ଭୋଟ ବି ଦେଇପାରିବୁ ନାହିଁ। ସେଥିପାଇଁ ବୋଲିକରି ଆମେ ଏଇଟା ଅଭିଯୋଗ କରିଥିଲୁ, ଯେଉଁ ୱାର୍ଡ଼ ମେମ୍ବରକୁ କୁହାହେଲା, କି ସରପଞ୍ଚକୁ ବି କହିଲୁ, କି ବି ଡ଼ି ଓ ସାର୍ଙ୍କୁ ବି ଯାଇକି ଆପ୍ଲିକେସନ୍ ଦେଇକରି ମଧ୍ୟ ଆମେ କରିଥିଲୁ। କ'ଣ କହିଲେ ବି ଡ଼ି ଓ ସାର୍? ବି ଡ଼ି ଓ ସାର୍ କହିଲେ ଯେ ହେବ ବୋଲିକିନା କହିଲେ, ସେଥିପାଇଁ ଏବେ ଯାକ ହେଇନାହିଁ ଏକା ମାତ୍ର, ନାହିଁ ତ ଭୋଟ ବି ନାହିଁ ବୋଲିକରି ଆମେ ନିଷ୍ପତ୍ତି ନେଉଛୁ। ଆମର ଗାଁ ତ ରାସ୍ତା ନାହିଁ, କିଛି ନାହିଁ ଗାଁ, ଆମର ଅସୁବିଧାରେ ଅଛୁ। ପାଣି ଆଣିଯିବାକୁ ନଦୀରୁ ଯିବାକୁ ବୁଢ଼ି ବୁଢ଼ା ପାରିବ ନାହିଁ, ବର୍ଷା ଟାଇମ୍ରେ ମିଶା ଏ ଝରଣା ପାଣି ପିଉଛୁ। ଆରି ପିଲା ଜିଲ୍ଲାକୁ ଚୁନା ମିଶା ଦେଉନାହିଁ, ଅଙ୍ଗନବାଡ଼ି ମିଶା ନାହିଁ, ଆଶା ଦିଦି ମିଶା ନାହିଁ, କୁଚପାର ରହୁଛି କୁସୁମଗୁଡ଼ା ପଞ୍ଚାୟତି ଏ କୁଚପାର ୱାର୍ଡ଼ ମେମ୍ବର, ସେ ୱାର୍ଡ଼ ମେମ୍ବର ମିଶା କିଛି କରୁନାହାନ୍ତି। ସେ ଅଙ୍ଗନବାଡ଼ି ମିଶା ପିଲା ଛୁଆକୁ ସେଠି ଯିବାକୁ ଖାଇବାକୁ ପାରିବ ନାହିଁ ବୋଲି ନା କାଟି ଦେଉଛି, ନା ନାହିଁ ସବୁ ରାସ୍ତା ନାହିଁ ବଡ଼ ନାହିଁ ବୋଲି ଡ୍ରପ୍ କରିଦେଇକରି ରଖିଦେବା ବୋଲି ଆମେ ଚାହିଁଛୁ ଆଜ୍ଞା। ଆମ ଗ୍ରାମରେ ରାସ୍ତା ନାହିଁ ସାର୍, ତାପରେ ପାଣି ବି ଏମିତି ନଦୀରେ ଯାଇକି ଆଣିକି ପିଉଛନ୍ତି, ତ ବହୁତ ଦିନ ହେଲା ବୋରିଂ ଆସିଥିଲେ ଆମ ଗ୍ରାମରେ ବି ସେଇଟା ବି ଖରାପ ହେଇଗଲା, ନଦୀର ପାଣି ଆଣିକି ପିଉଛନ୍ତି ତ ରୋଗ ଆକ୍ରାନ୍ତରେ ପଡ଼ୁଛନ୍ତି। ରାସ୍ତା ବି ନାହିଁ, ଏବେ ଡେଲିଭରିର ମାଆମାନଙ୍କୁ ବି ବୋହିକି ନେଉଛନ୍ତି କୁଚପାରରେ, ତ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମ ଗ୍ରାମବାସୀ ବୃନ୍ଦମାନେ କହୁଛନ୍ତି କି ଯେତେବେଳେ ପର୍ଯ୍ୟନ୍ତ ରାସ୍ତା କି ନଳକୂପ ଯୋଗାଇ ଦେବେ ନାହିଁ ସେତେ ପର୍ଯ୍ୟନ୍ତ ଆମେ ଭୋଟ ଦେବୁ ନାହିଁ ବୋଲିକି ଦାବି କରୁଛନ୍ତି। ଜିଲ୍ଲାପାଳ ତଳେ ଯାହା ବି ଅଫିସର ଅଛନ୍ତି, ଯୋଗାଣ ସହାୟକ ହଉ କି ଆପଣଙ୍କର ବ୍ଲକ ବି ଡ଼ି ଓ ହଉ, ଜେଇ ହଉ, ସମସ୍ତେ ଲାଗି ଯାଇଛନ୍ତି, ସମସ୍ତେ ଲାଗିଛନ୍ତି, ପ୍ରଚାର କରୁଛନ୍ତି, ଏବଂ ତାଙ୍କ ପାଖରେ ଆଉ କିଛି ମୁଦା ନାହିଁ। ସେଇଥିପାଇଁ ସରକାରୀ କଳ ପଇସା ଦାଦାଗିରି କରିକିରି ଭୋଟ ନେବା ପାଇଁ ବତାଉଛନ୍ତି। ଦୁଃଖର କଥା, ଭୋଟ ଦେବ ହେଲେ ଚାଉଳ ଦେବ, ତା ବାପାର ଚାଉଳ ତ ନୁହଁ ଯେ ସେ ଭୋଟ ଦେଇକି ଦେବ, ତ ଏଭଳି ଅପବ୍ୟବହାର କରୁଛନ୍ତି। ଲେକିନ୍ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜବାବ ଦେବେ। କିରେଇରେ ଦେଖନ୍ତୁ, ସେ ଗୋଟେ ଯୋଗାଣ ସହାୟକ ଅଛି ଅମିତ ପଟେଲ ବୋଲିକିରି, ସେ କହୁଛି ମୁଁ ସେ ଚାଉଳ ଓଜନ କରେ, ସେ କହୁଛି ମୁଁ ଭାଇ ଚାଉଳ ଦେବିନି, ଭୋଟ ଦେବ ଚାଉଳ ଦେବି। ସେଇଥିପାଇଁ ଆମେ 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 ପ୍ରତିବାଦ କରି ଯାଇଥିଲୁ, ଜିଲ୍ଲାପାଳଙ୍କୁ ଲିଖି ଦେଇଛୁ, ଦେଖୁଛୁ 2-3 ଦିନ ଭିତରେ କ'ଣ ଆକ୍ସନ୍ ନେବେ। ଭୟ ତ ସୃଷ୍ଟି କରୁଛନ୍ତି, ଲେକିନ୍ ଆମର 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 ଯେଉଁ ଭୋଟର ଅଛନ୍ତି ଭୟ କରିପାରୁନାହାନ୍ତି। ଆମର ବିଧାୟକ ଯେଉଁ ଅଛନ୍ତି, MLA ଅଛନ୍ତି, ସେମାନେ ଆମର ସାଙ୍ଗରେ ଲୋକ ଅଛି, ଲୋକ ସାଙ୍ଗରେ ଅଛୁ, ଆଉ ନିଶ୍ଚିତ ଭାବରେ ଆମକୁ ଭୋଟ ଦେବେ। ଏମାନଙ୍କର କୌଣସି ସରକାରୀର ଯେଉଁ କଳ ବ୍ୟବହାର କରୁଛନ୍ତି କିଛି କାମ ଦେବ ନାହିଁ।